ନମସ୍କାର। ଆସ ଆମେ ଭାବିବା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ବିଷୟ ଜାଣି ଶୁଣି ଡେରି କଲେ। ଜାଣି ଶୁଣି ଡେରି କଲେ। ରାତି ପାହି ଯେବେ ସକାଳ ହୋଇବ, ସୂରୁଜ ପୂରୁବେ ଆସି, ଆଲୋକ ଭିତରି ଅନ୍ଧାର ନାଶିବେ, ଜଗତ ପାଇବ ଖୁସି। ସେତେବେଳେ ଏହି ପଙ୍କଜ ପାଖୁଡ଼ା ଆପେ ଆପେ ଖୋଲିଗଲେ, ମୁକୁଳିବି ମୁହିଁ ଆନନ୍ଦ ମନରେ, ଭ୍ରମର ମନରେ ଭାଳେ। ଏପରି ନରମ ପାଖୁଡ଼ାକୁ କିଆଁ କାଟିବି ମୋର ମୁଖରେ, ଅପେକ୍ଷା କରିବି ସକାଳର ଏବେ, ଭଅଁର ଚିନ୍ତେ କୋଶରେ। ଏପରି ଚିନ୍ତିବା ବେଳେ ଗଜଟିଏ ଜଳରେ ପଶି ଦଳିଲା, ପଦ୍ମଫୁଲ ସହ ଭ୍ରମରଟି ମଧ୍ୟ ଜଳରେ ସମାଧି ଗଲା। ଏବେକାର କାମ ଏବେ ହିଁ ନ କରି ପରେ କରିବି ଚିନ୍ତିଲେ, ଭ୍ରମର ପରିକା ଦଶା ହୋଇପାରେ ଜାଣି ଶୁଣି ଡେରି କଲେ। ଭ୍ରମର ପରିକା ଦଶା ହୋଇପାରେ ଜାଣି ଶୁଣି ଡେରି କଲେ। ଧନ୍ୟବାଦ।